ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରତିମା ଷ୍ଟୋରିଜ୍ ୱିଥ୍ କିଚେନ୍କୁ। ତ ଚାଲନ୍ତୁ, ଆଜି ଗୋଟିଏ ବଢ଼ିଆ ଦମଦାର ମିଠା ରେସିପି ବନେଇବା। କ'ଣ ସେଇଟା? ସେଇଟା ହେଉଛି ସିମେଇ। ତ ଆଜି ଆପଣମାନଙ୍କ ପାଇଁ ଆଉ ମୋ ମିଷ୍ଟରଙ୍କ ଫରମାଇଶରେ ମୁଁ ବନାଉଛି ସିମେଇ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ସେ ଭିଡ଼ିଓ ଷ୍ଟାର୍ଟ କରିବା। ହାଇ, ଏଇଠି ଦେଖନ୍ତୁ, ଯାହା ଯାହା ଦରକାର ସିମେଇ ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ନେଇଛି। ଏଇଠି ନେଇଛି ମୁଁ ସିମେଇ, କିଛିଟା ତେଜପତ୍ର, ଏଇଟା ଦେଖନ୍ତୁ ଡ୍ରାଇ ଫ୍ରୁଟ୍ସ କିଛି, ଆଉ ଅଳେଇଚକୁ ମୁଁ ଟିକେ ଦରଦରା କୁଟି ଦେଇଛି। ଏଇଟା ନେଇଛି ମୁଁ କିସମିସ୍। ତାପରେ ମୁଁ ନେଇଛି 2 ପ୍ୟାକେଟ୍ କ୍ଷୀର, ଏଇଠି ନେଇଛି ଘିଅ ଆଉ କିଛି ଚିନି ନେଇଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ସିମେଇ। ତ ଏଇଠି ଦେଖନ୍ତୁ, ମୁଁ କରେଇଟାକୁ ଗରମ ହେବା ପାଇଁ ଗ୍ୟାସ୍ରେ ବସେଇ ଦେଇଛି ଆଉ ଗ୍ୟାସ୍ର ଆଞ୍ଚଟା ମିଡ଼ିୟମରେ ରଖିଛି ମୁଁ। ଏବେ କରେଇଟା ଗରମ ହେଇ ଆସିଲାଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ନେଇ ନେଉଛି ଘିଅ। ପ୍ରଥମେ ମୁଁ କରେଇରେ ଘିଅ ପକାଇବି। ଏଇଠି ଦେଖନ୍ତୁ, କରେଇରେ ମୁଁ ଘିଅ ଦେଲି। ଆପଣମାନେ ଆପଣମାନଙ୍କ ହିସାବରେ ଘିଅ ନହେଲେ ବି, ଆପଣ ଯଦି ଘିଅ ନ ଖାଉଛନ୍ତି ତ ତେଲ ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ପକାଇଦେଲି କିଛିଟା ତେଜପତ୍ର ଆଉ ଯେଉଁ ଡ୍ରାଇ ଫ୍ରୁଟ୍ସ ଆଉ ଅଳେଇଚକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। କିସମିସ୍ ଏଇଠି ପକାଇ ଦେଉଛି। ଏବେ ସବୁଗୁଡ଼ାକୁ ଟିକେ ହାଲକା ମିକ୍ସ କରିଦେଇଛି ଆଉ ଏବେ ପକାଇବି ସିମେଇ। ସିମେଇଟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖନ୍ତୁ, ମୁଁ ଏଇଠି କେତେ ସୁନ୍ଦର ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଛି। ଆଉ ଏଇଠି ତା ଦେହରେ ମୁଁ ଦେଲି କ୍ଷୀର। ଏଠି ଦେଖନ୍ତୁ, ସିମେଇରେ ମୁଁ ଦେଉଛି କ୍ଷୀର। ଏଇଠି ଦେଲି କ୍ଷୀର, କେତେ ମାନେ ପୁରା ଧୂଆଁ ଧୂଆଁ ହେଇଯାଉଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, କ୍ଷୀର ଦେଇ ସାରିଲା ପରେ ମୁଁ ଟିକେ ଗୋଳେଇ ଦେଲି, ନହେଲେ ସେଇଟାକୁ ଆକ୍ଚୁଆଲି ମାନେ ଗୋଟା ଗୋଟା ହେଇକି ରହିଯାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଏବେ ଟିକେ ପକାଇଦେବା ତା ଦେହରେ ଲୁଣ, କାରଣ ଆପଣ କିଛି ବି ମିଠା ରେସିପି ବନାନ୍ତୁ, ସେଥିରେ ଟିକେ ଲୁଣ ପକାଇବେ। ଏବେ ଫୁଟି ଆସିଲାଣି, ଏବେ ତା ଦେହରେ ପକାଇଦେବା ଚିନି। ଦେଖନ୍ତୁ, ଏବେ ସିମେଇ ଫୁଟି ଆସିଲାଣି, ତା ଦେହରେ ପକାଇଦେଲି ମୁଁ ଚିନି ଆଉ ଏବେ ଆଉ ଥରେ ଟିକେ ଭଲସେ ଟିକେ ଗୋଳେଇ ଦେବି। ଏବେ ଦେଖନ୍ତୁ, ହେଇ ଆସିଲାଣି, କେତେ ବଢ଼ିଆ ସେ ଗୋଳେଇ ଦେଲି। ଏବେ ବଢ଼ିଆ ସେ ଫୁଟି ଆସିଲାଣି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ତ ଏଇଠି ଦେଖନ୍ତୁ, ହେଇସାରିଲା ପରେ ଆକ୍ଚୁଆଲି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଜ୍ ନେଇନି, ଏଇଟା ରଖିଦେଲି କିଛି ଟାଇମ୍ ପରେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଆଉ ଏବେ ବାଢ଼ିକି ଦେବା ଖାଇବାକୁ ମିଷ୍ଟରଙ୍କୁ। ମିଷ୍ଟର ଆସିଯାଇଛନ୍ତି, ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ତାଙ୍କ ପାଇଁ ବାହାର କରିଦେଲି ମୁଁ ସିମେଇ। ଆପଣ ଚାହିଁଲେ ନା ଟିକେ ପାଣି ପାଣି ବି ରଖିପାରିବେ। ଏଇଟା ମୁଁ ଟିକେ ଶୁଖିଲା କରିଛି, ଯେହେତୁ ସିଏ ତାଙ୍କର ଆଜି ଟିକେ ମୁଡ୍ ହେଇଛି ଏମିତି ଟିକେ ଶୁଖିଲା ଖାଇବା ପାଇଁ, ତ ମୁଁ ଟିକେ ଶୁଖିଲା ରଖିଛି। ଆପଣ ଚାହିଁଲେ ବି ପାଣି ପାଣି ଟିକେ ରଖିପାରିବେ। ଟିକେ ଅଧିକ ମାନେ କ୍ଷୀର ଯେତେବେଳେ ଥିବ, ଟିକେ ବନ୍ଦ କରିଦେଲେ, କାରଣ ବନ୍ଦ କଲା ପରେ ବି ନା ସେ କିଛିଟା କ୍ଷୀର ଶୋଷି ନିଏ, ତ ସେଇଥିପାଇଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ପରଟା ସହ ଆଜି ସିମେଇ। ଯେହେତୁ ଶ୍ରାବଣ ମାସର ସୋମବାର, ତ ହଜବେଣ୍ଡ କହିଲେ ଏଇଟା ଖାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।